ଗୋଟିଏ ବଗ ଓ ଗୋଟିଏ କଙ୍କଡ଼ା ରହୁଥିଲେ। ଏକାଠି ରହିବା କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହୋଇଯାଇଥିଲା। ଥରେ ବଗ ମନ ଦୁଃଖରେ ଛିଡ଼ା ହୋଇଥିଲା। କଙ୍କଡ଼ା ତା ପାଖରେ ପହଞ୍ଚିଲା ଓ ତାକୁ ମନ ଦୁଃଖରେ ଦେଖି ପଚାରିଲା, କ'ଣ ହୋଇଛି ବନ୍ଧୁ? ଆଜି ତମେ ଭାରି ବିଷାଦରେ ଥିବା ଭଳି ଲାଗୁଛ। ତୁମ ମୁହଁ ଶୁଖିଯାଇଛି। ସାଙ୍ଗର ଏହି କଥା ଶୁଣି ବଗୁଲାର ଆଖିରୁ ଠପ୍ ଠପ୍ ହୋଇ ଲୁହ ଝରି ପଡ଼ିଲା। ସେ ଅତ୍ୟନ୍ତ କରୁଣା କଣ୍ଠରେ କହିଲା, ବନ୍ଧୁ, ମୁଁ ଯେଉଁ ଗଛ ଉପରେ ନିଜର ବସା ବାନ୍ଧିଥିଲି ସେହି ଗଛ ମୂଳ କୋରଡ଼ରେ କିଛି ଦିନରୁ ଗୋଟିଏ କଳା ନାଗ ଆସି ରହୁଅଛି। ସୁଯୋଗ ପାଇଲା କ୍ଷଣି ସେ ଗଛ ଉପରେ ଚଢ଼ି ଯାଉଛି ଓ ବଗୁଲିର ଅଣ୍ଡା ଓ ଛୁଆକୁ ଗିଳି ଦେଉଛି। ଆଜି ସେ ଦୁଷ୍ଟ ମୋ ଛୁଆମାନଙ୍କୁ ମଧ୍ୟ ଖାଇଯାଇଛି। ମୁଁ ବହୁତ ଚିନ୍ତାରେ ଅଛି ଯେ ନାଗଠାରୁ କିପରି ମୁକ୍ତି ପାଇବି। କଙ୍କଡ଼ାର ଅତ୍ୟନ୍ତ ପ୍ରଖର ବୁଦ୍ଧି। ବଗୁଲା ବଗୁଲିଙ୍କ ସମସ୍ୟା ଶୁଣି କଙ୍କଡ଼ାଟି କହିଲା, ବନ୍ଧୁ, ସେହି ନାଗଠାରୁ ବର୍ତ୍ତିବାର ଉପାୟ ମୁଁ ତୁମକୁ କହିଦେବି। ତୁମେ ଆରାମରେ ସେ ନାଗଠାରୁ ମୁକ୍ତି ପାଇଯିବ। ବଗ କହିଲା, ତୁମେ ଶୀଘ୍ର ସେ ଉପାୟ ମୋତେ କୁହ। ମୁଁ ତୁମର ପରାମର୍ଶ ଅନୁସାରେ ହିଁ କାମ କରିବି। ତେବେ ଶୁଣ, ପ୍ରଥମେ ତୁମେ ନେଉଳ ରହିବାର ସ୍ଥାନ ଖୋଜ। ତୁମେ ତ ଜାଣିଛ ସାପ ଓ ନେଉଳର ବଂଶଗତ ଶତ୍ରୁତା ଅଛି। ଆଉ ଏପରି ଏକ ସ୍ଥାନ ଜାଣିଛି ଯେଉଁଠି ନେଉଳ ଯୋଡ଼ିଟିଏ ରହୁଛନ୍ତି। ତୁମେ ପ୍ରତିଦିନ କିଛି ମାଛ ଏକାଠି କରିବା ଆରମ୍ଭ କର। ଗୋଟିଏ ଗୋଟିଏ କରି ମାଛ ନେଉଳର ଘରଠାରୁ ସାପ କୋରଡ଼ ପର୍ଯ୍ୟନ୍ତ ପକାଇଦେବ। ଯେବେ ନେଉଳ ଗାତରୁ ବାହାରିବ, ତାକୁ ମାଛ ବାସ୍ନା ଆକର୍ଷିତ କରିବ। ମାଛ ଖୋଜି ଖୋଜି ଶେଷରେ ନାଗ ରହିବା ପର୍ଯ୍ୟନ୍ତ ପହଞ୍ଚିବ ଓ ନାଗକୁ ମାରିଦେବ। କଙ୍କଡ଼ା ଉପଦେଶ ମାନି ବଗ ଠିକ୍ ସେହିପରି କଲା। ସେ ନେଉଳ ଗାତ ପାଖରୁ ନାଗର କୋରଡ଼ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଦୂରତାରେ ମାଛ ପକାଇଦେଲା। ଯେମିତି ମାଛ ବାସ୍ନା ନେଉଳ ନାକରେ ବାଜିଛି, ଗୋଟିଏ ନେଉଳ ବାହାରି ଆସିଲା। ବାଟରେ ପଡ଼ିଥିବା ମାଛକୁ ଖାଇ ଖାଇ ନାଗର କୋରଡ଼ ପର୍ଯ୍ୟନ୍ତ ପହଞ୍ଚିଗଲା। ତାପରେ ଯେମିତି ତାର ଦୃଷ୍ଟି ନାଗ ଉପରେ ପଡ଼ିଛି, ସେ ତା ଉପରକୁ ଡେଇଁ ପଡ଼ିଲା। ଦୁଇ ଜଣଙ୍କ ଭିତରେ ବହୁତ ଲଢ଼େଇ ହେଲା। ଶେଷରେ ନେଉଳ ନାଗକୁ ମାରି ପକାଇଲା। ଏହିପରି ବଗକୁ ସିନା ମୁକ୍ତି ମିଳିଗଲା, ହେଲେ ଅନ୍ୟ ଏକ ସମସ୍ୟା ଶୀଘ୍ର ଦେଖାଦେଲା। ନେଉଳର ବିନା ପରିଶ୍ରମରେ ମାଛ ଖାଇବା ଲାଳସା ମୁହଁରେ ଲାଗିଯାଇଥିଲା। ସେ ଏଥର ମାଛ ଖୋଜିବାକୁ ଲାଗିଲା। ମାଛ ଖୋଜି ଖୋଜି ସେ ଗଛ ଉପରକୁ ଚଢ଼ିଗଲା ଓ ବଗୁଲା ବଗୁଲିଙ୍କ ଘର ପାଖରେ ଯାଇ ପହଞ୍ଚିଲା। ସେମାନଙ୍କ ଛୁଆ ଓ ଅଣ୍ଡା ଖାଇଦେଲା। ତାପରେ ବଗୁଲା ବଗୁଲି ଘରକୁ ଆସି ଦେଖିଲେ ଘର ଖାଲି ପଡ଼ିଛି। କୁନି କୁନି ଛୁଆ ଓ ଅଣ୍ଡା କିଛି ନାହିଁ। ବଗୁଲା କାନ୍ଦି କାନ୍ଦି ଗଡ଼ିଗଲା। ସେ ନିଜ ସ୍ୱାମୀକୁ କହିଲା, ତୁମେ ଜଣଙ୍କର ଶତ୍ରୁତାରୁ ମୁକ୍ତି ପାଇବାକୁ ଚିନ୍ତା କରି ପୁଣି ଗୋଟିଏ ଶତ୍ରୁକୁ ତୁମ ବୋକା ପଣିଆ ପାଇଁ ନିମନ୍ତ୍ରଣ କଲ। ଏହି ଗପଟିରୁ ଆମେ ଶିଖିବାକୁ ପାଇଲେ ଯେ ଜଣଙ୍କ ଶତ୍ରୁକୁ ରକ୍ଷା କରିବାକୁ ଯାଇ ଆଉ ଗୋଟିଏ ଶତ୍ରୁକୁ ନିମନ୍ତ୍ରଣ କରିବା ଜମା ଉଚିତ ନୁହେଁ।